ଏକଦା ଗୋଟିଏ ସାଧୁ ରାତିରେ କୌଣସି ଏକ ସ୍ଥାନକୁ ଫେରୁଥିଲେ। ସେ ଏକୁଟିଆ ଆସୁଥିବା ବେଳେ ବାଟରେ ଜଣେ ଚୋରକୁ ଭେଟିଲେ। ଅନ୍ଧାର ରାତିରେ ଚୋରଟିକୁ ସେଇ ସାଧୁ ଦେଖିଲେ। ପଚାରିଲେ, "ତୁମେ କିଏ?" ସେଇ ସାଧୁ ଜଣକ ଉତ୍ତର ଦେଲେ, "ଭାଇ, ତୁମ ପରି ମଣିଷଟିଏ।" ଚୋରଟି ନିଜ ବୁଦ୍ଧିରେ ବିଚାର କଲା। ସେ ଭାବିଲା, ମୋ ଭଳି ଗୋଟିଏ ଚୋର ନିଶ୍ଚୟ ହେଇଥିବ। ସେ ଖୁସି ହୋଇ କହିଲା, "ମୁଁ ବୁଝିଗଲି, ତୁମେ ବୋଧେ ଏ ଗାଁରେ ନୂଆ। ଏବେ ମୋତେ ଗୋଟାଏ ସାହାଯ୍ୟ କର।" ଚୋରଟି ଜଣେ ଧନୀ ଲୋକର ଘରେ କିଛି ଚୋରି କରିବାକୁ ଯାଉଥିଲା। ସେହି ସାଧୁ ତାର ସମଧର୍ମୀ ବୋଲି ଭାବି କହିଲା, "ତୁମେ ଏଠାରେ ଜଗିଥାଅ। ମୁଁ ବର୍ତ୍ତମାନ ଘର ଭିତରେ ପଶୁଛି। ଟିକେ ସାବଧାନରେ ଥିବ। ଯଦି କେହି ଆସେ, ମୋତେ ସତର୍କ କରିଦେବ।" ଚୋରଟି ସେହି ଧନୀ ଘର ଭିତରେ ପଶିବାର ଅଳ୍ପ କ୍ଷଣ ମଧ୍ୟରେ ସେହି ସାଧୁ ଜଣକ ନିଜ ଝୁଲାମଣିରୁ ଶଙ୍ଖଟିଏ ବାହାର କରି ଫୁଙ୍କିବାକୁ ଲାଗିଲେ। ଶଙ୍ଖ ଶବ୍ଦ ଶୁଣି ଘର ଭିତରେ ପଶି ଚୋରି କରୁଥିବା ଚୋରଟି ଡରିଗଲା। ସେ କ୍ଷଣକେ ମାତ୍ର ଡେରି ନକରି ଶୀଘ୍ର ବାହାରକୁ ବାହାରି ଆସିଲା। ସେ ବାହାରକୁ ବାହାରି ଆସି ଦେଖିଲା, ସେହି ସାଧୁ ଜଣ ହାତରେ ଶଙ୍ଖ। ସେଠାରେ ତାଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। ଚୋରଟି ସାଧୁ ଜଣଙ୍କ ଶଙ୍ଖଟିଏ ଛଡ଼ାଇ ନେଇ ରାଗିଯାଇ କହିଲା, "କେହି ନଥିବା ବେଳେ ତୁମେ ଶଙ୍ଖ ବଜାଇଲ କାହିଁକି?" ସେ ସାଧୁଟି ନମ୍ର ଭାବରେ କହିଲେ, "ତୁମେ ତ କହିଯାଇଥିଲ, ଯଦି କାହାକୁ ଦେଖିବ ତାହେଲେ ମୋତେ ସତର୍କ କରିଦେବ। ମୁଁ ମୋର ଚାରିପାଖରେ ମୋର ଭଗବାନଙ୍କୁ ଦେଖିଲି। ମୁଁ ମନେ ମନେ ଭାବିଲି, ପ୍ରଭୁ କାଳେ ଜାଣିନେବେ ଯେ ମୋର ନିଜ ସାଥୀ ଚୋରି କରୁଛି। ଚୋରି କରିବା ତ ମହାପାପ। ତେଣୁ ସେ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଏହି କାରଣରୁ ଆପଣା ଲୋକଙ୍କୁ ସାବଧାନ କରାଇଦେବା ପାଇଁ ମୁଁ ଉଚିତ ମନେ କଲି, ତେଣୁ ଶଙ୍ଖ ବଜାଇଲି।" ଚୋରଟି କହିଲା, "ତୁମ ପ୍ରଭୁ ବା ଭଗବାନଙ୍କୁ ତୁମେ କେଉଁଠି ଦେଖିଲ?" ସେ ସାଧୁ ଜଣକ ଉତ୍ତର ଦେଲେ, "ଭଗବାନ କେଉଁଠି ନାହାନ୍ତି? ସେ ତ ସର୍ବଜ୍ଞ, ସର୍ବଦର୍ଶୀ, ଅନ୍ତର୍ଯାମୀ। ସେ ତ ସବୁଠାରେ ଥାନ୍ତି। ମୁଁ ଦେଖିପାରୁଛି, ପ୍ରଭୁ ଏ ସଂସାରରେ ସବୁ ସ୍ଥାନରେ ବିରାଜମାନ ରହିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଦେଖିଲେ କେମିତି ହେବ?" ଚୋରଟି ସାଧୁଙ୍କ ମୁହଁରୁ ଏକଥା ଶୁଣି ସେ ବୁଝିଗଲେ ଯେ ସେ ଯାହାଙ୍କୁ ନିଜ ସାଥୀ ଚୋର ବୋଲି ମନେ କରୁଥିଲେ, ସେ ଚୋର ନୁହନ୍ତି, ସେ ଜଣେ ସାଧୁ ବା ମହାତ୍ମା। ସେହି ସାଧୁ ବା ସନ୍ଥଙ୍କ ଦୟାରୁ ହଠାତ୍ ଚୋରର କଳୁଷିତ ହୃଦୟରେ ସନ୍ଥଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ହେଲା। ଚୋରଟି ତାଙ୍କ ପାଦ ତଳେ ପଡ଼ିଯାଇ କହିଲେ, "ହେ ମହାତ୍ମା, ଆପଣ ମୋତେ ସଦ୍ବୁଦ୍ଧି ଦେଲେ। ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ଆଜିଠୁ ଏ ଚୋରି ଭଳି ଦୁଷ୍କାର୍ଯ୍ୟ ମୁଁ କରିବି ନାହିଁ।" ଚୋରଟି ଚୋରି ବୁଦ୍ଧି ଛାଡ଼ି ସେହି ସନ୍ଥ ବା ସାଧୁ ଜଣଙ୍କ ଶିଷ୍ୟ ହୋଇ ରହିଲେ। ଏହି କାହାଣୀ ଆପଣମାନଙ୍କୁ ଏହି ଶିକ୍ଷା ଦିଏ ଯେ ଆପଣମାନେ କେବେ ବି ଭୁଲ କାର୍ଯ୍ୟ କରିବେ ନାହିଁ କିମ୍ବା କୌଣସି ମଣିଷକୁ ଠକାମିରେ ପକାଇବେ ନାହିଁ, କାହିଁକି ନା ଭଗବାନ ବା ପ୍ରଭୁ ସର୍ବବ୍ୟାପୀ। ସେ ସବୁଆଡ଼େ ଅଛନ୍ତି ଏବଂ ଆମ୍ଭମାନଙ୍କୁ ସବୁବେଳେ ଦେଖୁଛନ୍ତି। ତେଣୁ ଏହିଭଳି ଖରାପ କାର୍ଯ୍ୟ କେବେ ବି କରିବା ଉଚିତ ନୁହେଁ। ଯଦି ଏହି ଗପଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହିଭଳି କାହାଣୀ ଆପଣମାନଙ୍କୁ ଶୁଣେଇବି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।